প্রিয় ছাত্রছাত্রী, ডিଅର୍ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ A to H ଇଂଲିଶ ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ରାନ୍ସଲେସନ୍ ନମ୍ବର 12ଟା ନେଇ ଆସିଛି। ଦେଖ ପିଲାମାନେ, ଏ ଟ୍ରାନ୍ସଲେସନ୍ ହେଉଛି ଇଂରାଜୀରେ ଉନ୍ନତି କରିବାର ଗୋଟେ ମାଧ୍ୟମ। ହେଲେ ଦେଖ, ଟ୍ରାନ୍ସଲେସନ୍ 12, ଅନୁବାଦ 12। ଦେଖ 8 to 10 କ୍ଲାସ୍। ଦେଖ, ମୁଁ ଆଜି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ଫର୍ମଟା ନେଇ ଆସିଛି। ହେଲେ ନିହାତି ଦେଖ, ନିଶ୍ଚିତ ଭାବରେ ଏଇଟା ତୁମର ଇଂରାଜୀରେ ଡେଭଲପମେଣ୍ଟ କରିବା ପାଇଁ ତାମାନେ କାମକୁ ଆସିବ। ଓକେ, ରେ ଦେଖ, ଯେଉଁମାନେ ନୂଆ ଦେଖୁଛ ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଅଧିକ ମାତ୍ରାରେ ସେୟାର କର। ଦେଖ ଏଇଠି ନମ୍ବର 1। ଦେଖ, ରାମର ପରିବାର 2005 ମସିହାରୁ ସହରରେ ବାସ କରି ଆସୁଥିଲେ। ଦେଖ, ରାମଜ୍ ଫ୍ୟାମିଲି। ଦେଖ, ରାମସ୍ କହିବନି, କ'ଣ କହିବ? ରାମଜ୍। କାହିଁକି? ରାମ ଓ ରାମ ଭାୱେଲ୍ ସାଉଣ୍ଡଟା ହେଉଛି, ସେଥିପାଇଁ ଏଇଟା ପୋଜିଟିଭରେ କ'ଣ ହେବ? ରାମଜ୍। ରାମସ୍ ହେବନି। ଦେଖ, ଫ୍ୟାମିଲି ହ୍ୟାଡ୍ ବିନ୍ ଲିଭିଂ ଇନ୍ ଟାଉନ୍ ସିନ୍ସ 2005। ଓକେ, ଏଇଟା ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସଟା, ଆସ୍ତିବାଚକ ବାକ୍ୟ। ଦେଖ, ସିନ୍ସଟା ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ତାମାନେ ପର୍ଟିକୁଲାର ଟାଇମ୍ ଠାରୁ ହେଲେ ଆମେ ସିନ୍ସ ଲଗାଇବା, ଆଉ ପିରିୟଡ଼ ଅଫ୍ ଟାଇମ୍ ହେଲେ ଆମେ ଫର୍ ଲଗାଇବା। କ'ଣ ଏଇ ଜାଗାରେ ଫର୍ ଲଗାଇବା? ଫର୍ 3 years, ଫର୍ 5 days, କି ଫର୍ 2 months, 5 months, ଏମିତି ପିରିୟଡ଼ ଟାଇମ୍ରେ କ'ଣ ହେବ? ଫର୍ ଲାଗିବ, ନହେଲେ ଏଠି ସିନ୍ସ। ଏଇଟା ଗୋଟେ ଡେଫିନାଇଟ୍ ଟାଇମ୍ଟା, ନିର୍ଦ୍ଦିଷ୍ଟ ସମୟ ଠାରୁ, ସେଥିପାଇଁ ସିନ୍ସ ଲାଗୁଛି। ଓକେ, ହେଲେ ଦେଖ, ଏଇଟା ହେଉଛି ଏଫାର୍ମେଟିଭ୍ ସେଣ୍ଟେନ୍ସଟା, ଆସ୍ତିବାଚକ ବାକ୍ୟ। ତାହେଲେ ଏଇ ବାକ୍ୟରୁ ଆମେ ବିଭିନ୍ନ ପ୍ରକାର ବାକ୍ୟ କରିପାରିବା। ଯେମିତି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲେ ପ୍ରଶ୍ନବାଚକ ବାକ୍ୟ। ହେଲେ ପ୍ରଶ୍ନବାଚକ କେତେ ପ୍ରକାର? 2 ପ୍ରକାର। ଗୋଟେ ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍, ଆଉ ଗୋଟେ ହେଉଛି WH କୋଶ୍ଚିନ୍। ସେ ଦୁଇଟା ହେବ। ତାପରେ ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ ବାକ୍ୟଟା। ତାପରେ ନେଗେଟିଭ୍ ଇଣ୍ଟରୋଗେଟିଭ୍, ହେଲେ ନାସ୍ତି ପ୍ରଶ୍ନବାଚକ। ସେମିତି 5 ପ୍ରକାର ଆମେ ସେଣ୍ଟେନ୍ସ କରିପାରିବା। ହେଲେ ସେଇ ଦୃଷ୍ଟିରୁ ମୁଁ ଏଇଟାକୁ ଷ୍ଟ୍ରକ୍ଚର୍ କହୁଛି। ହେଲେ ଗୋଟିଏ ଟେନ୍ସ ଫର୍ମରେ 5ଟି ଷ୍ଟ୍ରକ୍ଚର୍ ହେଲେ ଆମର 12ଟି ଟେନ୍ସ ଫର୍ମ ରହୁଛି। ସେ 12ଟି ଟେନ୍ସ ଫର୍ମକୁ 12 ପଞ୍ଚା 60, ଏମିତି 60 ପ୍ରକାର ଆମେ ବାକ୍ୟ ସବୁ ଆମେ କହିପାରିବା, ଲେଖିପାରିବା। ଆମର ଦୈନନ୍ଦିନ ବ୍ୟବହାରରେ ଏସବୁ 60 ପ୍ରକାର ଷ୍ଟ୍ରକ୍ଚର୍ଟା ଆମେ ବ୍ୟବହାର କରୁଛୁ। ଓକେ, ସେଇ ଦୃଷ୍ଟିରୁ ଦେଖ ପିଲାମାନେ, ନିଶ୍ଚିତ ଭାବରେ ଏଇଟା ତୁମର କାମକୁ ଆସିବ। ତୁମର ଇଂରାଜୀରେ ଡେଭଲପମେଣ୍ଟ ପାଇଁ ଏଇଟା ନିଶ୍ଚିତ ଭାବରେ ସାହାଯ୍ୟ କରିବ। ହେଲେ 2 ନମ୍ବର ଦେଖ, ୟେସ୍ ନୋ ଟାଇପ୍ କୋଶ୍ଚିନ୍ଟା ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ହେଲେ ଫାର୍ଷ୍ଟ ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍। ହେଲେ ଆମେ ଏଇ ଏଫାର୍ମେଟିଭ୍ ସେଣ୍ଟେନ୍ସରେ କି ଲଗେଇଦେଲେ ସେଇଟା ତୁମର ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଉଛି। ତାହେଲେ ନମ୍ବର 2 ଦେଖ, ରାମର ପରିବାର 2005 ମସିହାରୁ ସହରରେ ବାସ କରି ଆସୁଥିଲେ କି? ହେଲେ କ'ଣ ହେବ? ମୁଁ କହୁଛି, ହେଲ୍ପିଂ ଭର୍ବକୁ ସବୁବେଳେ ଲକ୍ଷ୍ୟ ରଖିବ। ହେଲେ କେମିତି କଲେ ସେଭଳି ସେଣ୍ଟେନ୍ସ ସବୁ ହେବ? ହେଲେ ଏହି ୟେସ୍ ନୋ ଟାଇପ୍ କୋଶ୍ଚିନ୍ରେ ହେଲ୍ପିଂ ଭର୍ବଟା କ'ଣ ଅଛି? ହ୍ୟାଡ୍ ଅଛି, ଆଉ ବିନ୍ ଅଛି। ଏଇଟା ହେଉଛି ଲିଭିଂ, ହେଉଛି ମେନ୍ ଭର୍ବ। ହେଲେ ଏଇ ଫାର୍ଷ୍ଟ ହେଲ୍ପିଂ ଭର୍ବଟା ଆଗକୁ ନେଇ ଆସିବା। ହେଲେ ଦେଖ, ହ୍ୟାଡ୍ ଏଇଠି ଯଦି ଆଗକୁ ନେଇ ଆସିବା ବୋଲେ କ'ଣ ହେବ? ହ୍ୟାଡ୍ ରାମଜ୍ ଫ୍ୟାମିଲି। ତାପରେ ବିନ୍ ଲିଭିଂ ଇନ୍ ଟାଉନ୍ ସିନ୍ସ 2005 ହେବ। ଦେଖ, ହ୍ୟାଡ୍ ରାମଜ୍ ଫ୍ୟାମିଲି ବିନ୍ ଲିଭିଂ ଇନ୍ ଟାଉନ୍ ସିନ୍ସ 2005, କୋଶ୍ଚିନ୍ ମାର୍କ ପଡ଼ିବ। ଏଇଟା ହେଉଛି ୟେସ୍ ନୋ ଟାଇପ୍ କୋଶ୍ଚିନ୍। ତାପରେ WH କୋଶ୍ଚିନ୍ଟା ଆମେ ସେଣ୍ଟେନ୍ସକୁ ନେଇ ଆମର ଗୋଟିଏରୁ 2ଟି 3ଟି ଏମିତି ଆମର WH କୋଶ୍ଚିନ୍ଟା ହେଇପାରେ। ଦେଖ, ଏଇଠି କେତୋଟି ହେଇପାରୁଛି? ଦେଖ, କୋଶ୍ଚିନ୍ ନମ୍ବର ଯେଉଁଟା ଏଇଠି ଏଇ ଟ୍ରାନ୍ସଲେସନ୍ ନମ୍ବର, ଏଇଠି ଟ୍ରାନ୍ସଲେସନ୍ ନମ୍ବର 3 ଦେଖ। ହେଲେ କ'ଣ ହେଉଛି? କାହାର ପରିବାର 2005 ମସିହାରୁ ସହରରେ ବାସ କରି ଆସୁଥିଲେ। କାହାର ଆମେ କ'ଣ କହିବା? କାହାର ପାଇଁ ହୁଜ୍ ଲଗାଇବା। ହେଲେ ଯେଉଁ ୟେସ୍ ନୋ ଟାଇପ୍ କୋଶ୍ଚିନ୍ ହେଇଥିଲା, କ'ଣ
yes no type क्वेश्चन जोटा ହେଇଥିଲା ସେଇ ତା ପୂର୍ବରୁ ଆମେ WH ୱାର୍ଡ଼ଟା ଲଗେଇବା। ହେଲେ ଏଇଠି ଯେଉଁ ଦେଖ ଏଇ ହେଡ୍ ରାମସ୍ ଫ୍ୟାମିଲି जोटा ଅଛି ହେଲେ ହୁଜ୍ ଦେଖ ହୁଜ୍ ଫ୍ୟାମିଲି ହେଲେ had been living in town since 2005 ଏମିତି ହେବ। WH ୱାର୍ଡ଼ଟା ଆମେ ଆଗରେ ଲଗେଇବା ହେଲେ କାହାର ପରିବା ହେଲେ ହୁଜ୍ ଫ୍ୟାମିଲି ତାପରେ had been living in town since 2005 ଏଇଟା ଗୋଟିଏ WH क्वेश्चन गला। नेक्स्ट WH क्वेश्चनटा देख नेक्स्ट कौन होची किए 2005 मसीहारू सहर बास कर आसुला देख हु हैड बीन लिविंग इन टाउन सिंस 2005 देख हु हैड बीन लिविंग ओके एमती हो गला WH क्वेश्चनटा पुणी आउ देख केमिति आउ हो पारुची हेले रामर परिवार 2005 मसीहारू केउठी बास करी आसुथिले केउठी देख हेले आमे कौन कहवा इंग्राजी रे व्वेर देख से हेल्पिंग भर आगे आम व्वेर लगेदेवा व्वेर हैड रामज फैमिली बीन लिविंग सिंस 2005 यहाँ गोटे WH क्वेश्चन हो गला पुणी आउ गोटे WH क्वेश्चन देख केबे ठारू रामर परिवार सहर रे बास करी आसुथिले देख केबे ठारू ले केबे बोले आमे व्हेन आमे लगेबा तार केबे ठारू बोले सिंस व्हेन लागिबो since when had Rama's family been living in town ओके यहाँ गोटे WH क्वेश्चन पुणी आउ गोटे WH क्वेश्चन हो पार देख से कौन रामर परिवार 2005 मसीहारू सहर रे कौन करी आसुथिले ले बास करी आसुथिले ले देख आंसरटा बास करी आसुथिले हेबो हेले देख से क्वेश्चनटा कौन अछि व्हाट हैड रामज फैमिली बीन डूइंग करी आसुथिले करवा होची डू डू बोले करवा ले कौन करी आसुथिले बोले व्हाट हैड रामज फैमिली बीन डूइंग इन टाउन सिंस 2005 ओके एमती सब इंटरोगेटिव सेंटेंसटा यस नो टाइप आउ WH क्वेश्चनटा होची ताहले वर्तमान देख नंबर 8 टा देख रामर परिवार 2005 मसीहारू सहर रे बास करी आसु नथिले हेले एठी नेगेटिव वर्ड नोटा आम लगेबा रामस फैमिली हैड नॉट बीन लिविंग देख हैड आउ बीन दुईटा जो हेल्पिंग भर अच्छी ता मझे ले फास्ट हेल्पिंग भर पर नॉट लगेबा ले रामस फैमिली हैड बीन लिविंग थिला एफर्मेटिव रे ले हैड नॉट बीन लिविंग इटा हो इन टाउन सिंस 2005 ओके इटा होची नेगेटिव सेंटेंसटा नास्ती वाचक वाक्यटा ताले वर्तमान ताकू पुणी क्वेश्चन करी हेबो कौन हेबो एठी जदि आमे की लगेदेवा कौन की लगेदेवा एठी हेले कौन हेबो सेटा होची नेगेटिव इंटरगेटिव हे जिवो कौन एठी की लगेदेवा ओके क्वेश्चन मार्क हेले सेटा केमिति हेबो एई हेल्पिंग वर्ब आउ एई नॉटटा जो नेगेटिव सेंटेंस रो हेल्पिंग वर्ब आउ नॉटटा आगो पळै जिवो कौन केमिति हेबो सेटा देख पिला माने केमिति होची रामर परिवार 2005 मसीहारू सहर रे बास करी आसु नथिले की देख आसु नथिले की ले कौन हो जिवो हैड नॉट रामस फैमिली देख ए सेंटेंस नेगेटिव सेंटेंस रे ए हैड आउ नॉटटा आगो पळै आसीबा जा अछि ता हे जिवो ले हैड नॉट रामस फैमिली बीन लिविंग इन टाउन सिंस 2005 এটা হচ্ছে নেগেটিভ ইন্টরগেটিভ নাস্তি প্রশ্নবাচক বাক্যটা ओके डियर स्टूडेंट्स हेले जो मैंने नुआ देखुच प्लीज सब्सक्राइब करो आ अधिक मात्रा शेयर करो आगू मुझे वीडियो सब नहीं आसुथी तो मैंने निहाती इटा देख सब्सक्राइब करके शेयर करो आउ लाइक टी करने भूल ना ओके ताले नेक्स्ट वीडियो पर्यंत मु रोची तुम समस्त को धन्यवाद ओके थैंक यू ऑल।